ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି, ବହୁତ ଲୋକ କଲରା ଖାଇବା ପାଇଁ ପସନ୍ଦ କରନ୍ତିନି। କିନ୍ତୁ ଆଜି ମୁଁ ଗୋଟେ ଏମିତି ରେସିପି ବନାଇବା ପାଇଁ ଯାଉଛି, ଯାହାକି କଲରା ନ ଖାଉଥିବା ଲୋକ ବି ଦୁଇଥର ମାଗିକି କଲରା ଖାଇବ। ତ ସେଥିପାଇଁ ଆଜି ମୁଁ ବନାଇବା ପାଇଁ ଯାଉଛି ମସଲା ଦିଆ ଗୋଟା କଲରା ଭଜା। ତ ସେଥିପାଇଁ ପ୍ରଥମେ ଆମେ କଲରାଟାକୁ ଏମିତି କାଟିକି ତାକୁ ସିଝେଇ ଦେବା। ତାପରେ ସିଝେଇ ସାରିଲା ପରେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଆଉ ପିଆଜ ଦେଇ ତାକୁ ଭଲ ଭାବରେ ବାଟିଦେବା। ବାଟି ସାରିଲା ପରେ ଆଳୁଟାକୁ ଆମେ ଯେଉଁ ସିଝେଇକି ରଖିଥିବା, ତାକୁ ଆମେ ଭଲ ଭାବରେ ଚକୁଟି ଦେବା। ତାପରେ ତେଲ ପକାଇ, ମସଲା ଦେଇ, ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ପକାଇ ତାକୁ ଆମେ ଆଳୁ ସେଥିରେ ଆଳୁ ପକାଇ ତାକୁ ଭଲ ଭାବରେ ମସଲାଟାକୁ କଷିଦେବା। ମସଲା କଷି ସାରିଲା ପରେ ତାକୁ ଏମିତି ଗୋଟା ଗୋଟା କଲରା ଭିତରେ ଗୋଟା ଗୋଟା ଦେଇ ତାକୁ ଆମେ ଏମିତି ଷ୍ଟଫ୍ କରିଦେବା। ଷ୍ଟଫ୍ କରିସାରିଲା ପରେ ତେଲରେ ଗୋଟେ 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 କରି ତାକୁ ଆମେ ତେଲରେ ପକାଇବା। ତାପରେ ତାକୁ ଏପଟ ସେପଟ ମଝିରେ ମଝିରେ କରୁଥିବା, ଯେମିତି ଟିକେ ତଳୁ ନ ଲାଗୁ। ତାର ଏମିତି କରିସାରିଲା ପରେ ଦେଖନ୍ତୁ, ଆମର ଗୋଟା କଲରା ଭଜା ରେଡ଼ି ହେଇଗଲା। ଭାରି ଟେଷ୍ଟି।